¡Gracias!
我给你们传卖一下子。木瓦罐儿上盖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 上Bapakmu kecil dulu ini, tumbuh lagi di sana. Jadi ini hobi orang orang kan. Kalau apa, dia bahagia pulang ni. Jadi ini mau bawa hobi orang kan ni dulu. Jadi ini mau orang kan deh. Apa boleh sih sama dia tu? Kecil dulu ini. Orang kan ni le, bukan orang orang kan orang tu. Kalau boleh ini bosi. Bukan aku. ¡Gracias!
ତୁ ସ୍ତ୍ରୀ ସୁମନ୍ତୁ ଶିଖାଇ ଠାକୁର ଘରେ ବସିବାକୁ ଯାଉଥିଲା ମୁଁ ତାକୁ ବା
ଏଇଟା ଗୋଟେ ପ୍ରାଣ ପାଇ
যাব। শশাক দেখো মনে
ବଞ୍ଚିଛି, ଅନ୍ଧାର ରାତିର ଚେତନ ଭଳି ବଞ୍ଚିଛି। ତମେ ଚାଲି ଯାଅ, ଚାଲିଯିବି ତ ନିଶ୍ଚୟ। ଯାହା ପାଇଁ ଦଶ କର୍ମ ସରିଛି, ତୁମେ ବିଧବା ଅବସରୀ ପୁଣି ବିବାହ କରିଛ, ମୁଁ ସେଠି ରହିଲି କାହିଁକି? କଣ କରିବାକୁ ଚାହୁଁ ତମେ? ଆଗ୍ରହ ଗିରି ରଖିଛ, ଦୂରକୁ ଶାନ୍ତ ସରଳ ବାହାର କରି ଦେଖାଯାଏ, ହେଲେ ତା ଦେହରୁ ଜଳନ୍ତ ଲାଭ ଉତ୍କୀର୍ଣ୍ଣ ହୁଏ। ସେ ଲାଭରେ କାଲି ପଡ଼ି ସାକ୍ଷାତ ହେଇଯିବ। ପ୍ରତିବାଦ କରିବୁନି।
ପିଟିବି ତ ପିଠି ଛାଲ ଦେବି ଆଉ ଦେଖିବି ମୋର କିଏ କଣ କରିବ
ଏଇଟା ଦୁଇ କିଲୋକୁ ପିଠା ହୋଇଯାଇଛି। ଓହୋ।
¡Ah!
ସେପଟେ ଖୁଚି ମାଇଲା ଲୁପୁରା ମହିଳା ସବୁ ଠିକ ଅଛି, ସାରା ଘର ଠିକ ଅଛି, ଘଟଣା ପିଲା ବହୁତ ଭାବରେ ପରିଣତ ହୋଇଛି।
ଏମିତି ଅନ୍ୟାୟ କାମ କରିବ କେମିତି? ସେଇଟା ଯଦି ତୋ ଶାସନ ରହିବ ଆମ ଠାରୁ ତୋ ଭାଇଙ୍କୁ କହିଲେ ସିଜ୍ କରିଥିବା ଗାଡ଼ିଟାକୁ ଛାଡ଼ିଦେବୁ। ଏଇଟା ଗୋଟେ ଗୋଟେ କମ୍ପ୍ଲେନ୍
मुझे इसी पुरी को दे ही पड़ी थी मुझे मम्मू पता नहीं थी अब तो क्या सिंदूर पर ही मुझे दीदी ने जीवन मार पड़े तारे मोहती और सिंदूर ने अरे सुमन,
ଆରେ ଗୋଟାଏ କ'ଣ
Stop!